চলিত বৰ্ষাত্ৰা অৰ্থাৎ দুই হাজাৰ চাবিছৰে যোন ৰথযাত্ৰা ৰৈ তাৰ প্ৰক্ৰিয়া আৰম্ভ হৈচাৰিছে আৰু আচলতে এক তাৰিখে স্বতন্ত্ৰ টিম যি পূজাৰ্চনা পূজাৰ্চনা চলিত বৰ্ষাত্ৰা কাঠ কটা যাব ই তম প্ৰসংগৰে আলোচনা কৰিব মোৰ সৈতে সুদৰ্শন মেকা যি কি ৰথৰ তত্বাৱধান কৰিছিল সুদৰ্শন আপোনাক স্বাগত কৰিবি তো চলিত বর্ষ রথযাত্রা পুড়ি প্রক্রিয়া আরম্ভ হয়েসারি এবং আপনার আসন্া এক তারিখে যাবে রয়েছে নিশ্চিত ভাবে আমি আসন্ারিখে বরিষ্ঠ তত্ত্ব সুদর্শন মেকাব লক্ষ্মণ মাহপ্র রবি ভই প্রশাসক যাবার আমি এক তারিখ দিন দিন বারোটা ভিতরে এঠার বাহারু আমার সঙ্গে মাড় মাহপ্রসাদ ধূপ দীপ নৈবেদ্য এবং লাগি খন্ডুয়া পতনী ইত্যাদি আমি সঙ্গে যাব সেটি বড়রাউল ঠাকুরাণী পাখে দুই তারিখ দিন পূজার তাপরে আমার গছ কটা আরভ হব ଏ ଯେଉଁ ଗଛ କଟା ଆରମ୍ଭ ହେବ ରଥଯାତ୍ରା ପାଇଁ ଯେଉଁ କାଠ ଆମର ଆସିବ ଆସନ୍ତା ରଥଯାତ୍ରା ପାଇଁ ସେଥିପାଇଁ ଗଛ କଟା ଆରମ୍ଭ ହେବ ଏବଂ ପର୍ଯ୍ୟାୟକ୍ରମେ ରଥକଠା ଆସିକରି ପୁରୀ ରଥକୋଳାରେ ପହଞ୍ଚିବ ଏବଂ କର୍ତ୍ତକଳରେ ପହଞ୍ଚିବ ଚଳିତ ବର୍ଷ ଆଠଶହ ବାର ଖଣ୍ଡ କାଠ ଆସିବା ପାଇଁ ପ୍ରସ୍ତାବ ଦିଆଯାଇଛି ଏବଂ ଗତବର୍ଷଠାରୁ ଆମର ତେପନ ଖଣ୍ଡ କାଠ ବଳକା ଅଛି ଏମିତି ସର୍ବମୋଟ ରଥରେ ଆଠଶହ ପଞ୍ଚଷଠି ଖଣ୍ଡ କାଠ ବ୍ୟବହାର ହୋଇଥାଏ ଏହା ବ୍ୟତୀତ ଦୁଇଶହ ବାସ୍ତରି ଖଣ୍ଡ କଞ୍ଚା କାଠ ମଧ୍ୟ ବ୍ୟବହାର ହୋଇଥାଏ ସେ ଖୋର୍ଦ୍ଧା ବନଖଣ୍ଡ ଦିଅନ୍ତି ଏ ଯେଉଁ ଦୁଇଶହ ବାସ୍ତରି ଖଣ୍ଡ ଭିତରୁ ଆମେ ପ୍ରତ୍ୟେକ ବର୍ଷ ଶହେ ଖଣ୍ଡ କାଠ ଆଣୁଛୁ ଏବଂ ଆବଶ୍ୟକ ପଡ଼େ ମଧ୍ୟ ତାଳ ମଧ୍ୟ ଆସୁଛି ଏବଂ ମହାପ୍ରଭୁଙ୍କ ଚଳିତ ବର୍ଷ ରଥକ୍ଷାତ୍ର ରଥଯାତ୍ରା ବହୁ ସୁରୁଖୁରୁରେ କରାଯିବ ବିଶେଷ ଭାବେ କୁହାଯାଏ ଯେତେବେଳେ ପୂଜାର୍ଚ୍ଚନା କରାଯିବ ତ ଦୁଇ ତାରିଖରେ ଯେଉଁ ପୂଜାର୍ଚ୍ଚନା କରାଯିବ ତା'ପରେ ଶ୍ରୀପଞ୍ଚମୁଖୀ ତ ଏଇ ରଥକାଠ ଆସିବା ଆରମ୍ଭ ହେବ ନିଶ୍ଚିତ ଭାବରେ ଏଇ ଯେଉଁ କାଠ ଆମେ ଯିବୁ ପୂଜା କରିବାକୁ ପୂଜା ଅର୍ଚ୍ଚନା କରାସେଇ ମାଆଙ୍କ ପାଖରେ ବଡ଼ ଲାଭ ଠାକୁରାଙ୍କେ ପୂଜାର୍ଚ୍ଚନା କରାଯିବ ପୂଜା ଅର୍ଚ୍ଚନା କରାସାରିଲା ପରେ ଆମର ରଥକାଠ ପ୍ରଥମ ପର୍ଯ୍ୟାୟରେ କଟା ଆରମ୍ଭ ହେବ ଏବଂ ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି ରଥକାଠ ଆସି ଶ୍ରୀମନ୍ଦିର ରଥଖେଳା ପାଖରେ ପହଞ୍ଚିବ এছিপাঁ গোটে প্রস্তুতি আরম্ভ নিশ্চিত ভাবে এসব প্রস্তুতি হয়ে চিঠিপত্র সরিল যা বাকি অছে এবং মহাপ্রভুক রথকাঠ আসবার অজা অর্চনা হাপরে রথকাঠ আসি পুরে সুরখুরে পঞ্চা নিশ্চিতভাবে আলোচনা করলে বরিষ্ঠ যে রথ তত্ত্বাবধারক সুদর্শন মেকাব লে এবং চলিত বর্ষ মহপ্রভুক যে রথকাঠ প্রস্তুতি আরম্ভ হয়েসার আসন্া এক তারিখ দিন স্বতন্ত্র টিম যাবে বড় রওক নিকটে পূজার এবং তারপরে রথ যে কাঠ যে দরকার ସେ ଗଛକୁ କଟାଯିବ ଏବଂ ତା'ପରେ ଶ୍ରୀପଞ୍ଚମୀ ପୂର୍ବରୁ କାଠ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବ ଏବଂ ପୂଜାର୍ଚ୍ଚନା କରାଯିବ ଇଏ କହିପାରିବା ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ଇଏ ପ୍ରାରମ୍ଭିକ ପର୍ଯ୍ୟାୟ ଯେଉଁ ଆରମ୍ଭ ହେବ ତା'ର ପ୍ରସ୍ତୁତି ପର୍ବ